ଗୁଡ୍ ଇଭିନିଂ ଫ୍ରେଣ୍ଡ। ଯେହେତୁ ଆଜି ବର୍ଷା ହେଉଥିଲା, ତ ବାହାରକୁ ଯିବାର ନାହିଁ। ଏ ବର୍ଷା ପାଗରେ କ'ଣ କରିବି ବୋଲି ଭାବିଲା ବେଳକୁ ମନେ ପଡ଼ିଲା କି ଏପ୍ରିଲ 1 ଗୁଡୁର ସ୍କୁଲ ଯିବାର ଅଛି। ତ ମୋତେ ସେଥିପାଇଁ ତା'ର ବୁକ୍ ଗୁଡ଼ାକରେ କଭର୍ ଦେବାର ଅଛି। ଆଉ ଆମ ବେଳେ ତ ଆପଣମାନେ, ଆମ ବେଳେ ଆମେ ୟୁଜ୍ କରୁଥିଲେ ପେପର୍, ଯେଉଁଟାକି ଥିଲା କାଗଜର। ତାକୁ ଆମେ ପେପରରୁ କାଟି, ପେପରକୁ ସାଇଜ୍ କରିକି, ଫୋଲ୍ଡ କରି, ଷ୍ଟାପଲର୍ ଦେଇ ୟୁଜ୍ କରିଥିଲେ। ତା କିଛି ଟାଇମ୍ ପରେ ଆସିଗଲା ବ୍ରାଉନ୍ କଲର୍ ପେପର୍, ଯେଉଁଟାକି ଉପରେ ଆମେ ଷ୍ଟିକର୍ ଲଗେଇକି ବୁକ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏମିତିକା ଟ୍ରାନ୍ସପରେଣ୍ଟ ପେପର୍ ଆସିଲାଣି, ଯେଉଁଟାକି ଆପଣ କଭର୍ ଦେବେ, ସେ ଅଲରେଡ଼ି କଟାକଟି ହେଇ ସିଆଡ଼ୁ ଆସୁଛି। ବାସ୍, କଭର୍ ଦେବାର ଅଛି ଆଉ ତା ଅଠାକୁ ଚିପକେଇବାର ଅଛି। ତା ଉପରେ ବୁକ୍ର ନାଁ ଯାହା ବି ଅଛି, ପିଲାମାନେ ଦେଖିବା ପାଇଁ ଆଟ୍ରାକ୍ଟିଭ୍, ତାଙ୍କୁ ବି ବହୁତ ସୁନ୍ଦର ଲାଗିବ। ସେମାନେ, ଆମେମାନେ ବି ଜାଣିପାରିବେ ଯେ ନାଇଁ, କେଉଁ ବୁକ୍ଟା କ'ଣ, ଉପରେ କିଛି ନ ଲେଖିଲେ ବି। ଦେଖନ୍ତୁ, ମୁଁ କଭର୍ଟା ପକାଇ ଦେଇଛି। ତା ପରେ ଏଇଭଳିଆ କିଛି ଦେଖାଯାଉଛି। ଆଉ ତାପରେ ଗୁଡୁଲୁର ଏ ଖେଳ ଦେଖନ୍ତୁ। ମୁଁ ତ କଭର୍ ପକାଇବାର ବ୍ୟସ୍ତ, ସେ ସେ ବୁକ୍ର ଫୁଲ୍ କଭର୍କୁ ଧରି ଖେଳ ବ୍ୟସ୍ତ। "ମାମା, ଆକୁ ଖୋଲ, ମୋତେ ବି କଭର୍ ପକାଇବାର ଅଛି, ମୁଁ ବି କାହିଁ ବାଦ ପଡ଼ିବି?" ସିଏ ଶୋଇକି ଉଠିକି ସିଏ ବି ତା କାମରେ ବ୍ୟସ୍ତ। ଦେଖନ୍ତୁ, ଏମିତି ସବୁଯାକ ବୁକ୍ରେ ମୁଁ କଭର୍ ପକାଇ ଦେଇଛି। କିଛିଟା ବୁକ୍ ମୁଁ ପକାଇ ପାରିନି, ଯେଉଁଟାକି ଖସିଯାଉ, ଯେମିତି ଆପଣମାନେ ପୂର୍ବରୁ ଦେଖିଲେ, ଯେଉଁଟା ଟିକେ ହାର୍ଡ଼ ଅଛି। ଆଉ ଗୁଡୁଲୁ ଏଠି ଖେଳିବାର ଅଛି। ଆଜି ସନ୍ଧ୍ୟାଟା ଏମିତି କଟିଥିଲା। ଆପଣମାନେ ବୁକ୍ରେ କଭର୍ ପକାଇକି ପିଲାଙ୍କୁ ସ୍କୁଲ ପଠାଇଲେଣି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ।